ବୋଉ କେବଳ ଏକ ଡାକ ନୁହେଁ କି ଜଣେ ବ୍ୟକ୍ତି ନୁହେଁ। ବୋଉ ହେଉଛି ଆମର ଜୀବନ। ବୋଉ ହିଁ ଆମର ପ୍ରଗତିର ଉପଯୁକ୍ତ ପଥ ପ୍ରଦର୍ଶକ। ବୋଉ ଆମ ଘରର ଲକ୍ଷ୍ମୀ, ଆମ ପିଲାମାନଙ୍କ ଲାଗି ସରସ୍ୱତୀ, ଆଉ ବୋଉ ପୁଣି ଆମ ପରିବାରର ରକ୍ଷାକର୍ତ୍ରୀ। ଟ୍ୱିଙ୍କିଲ୍ ଟ୍ୱିଙ୍କିଲ୍ ଲିଟିଲ୍ ଷ୍ଟାର୍ ଠାରୁ ଆ ଜହ୍ନମାମୁଁ ଶରଦ ଶଶୀରେ ରହିଥିବା ମାଧୁର୍ଯ୍ୟକୁ ବୋଉ ଚିହ୍ନିଥିଲା। ବଉଳା ଗାଈ ଓ ବାଘ ଗପ ଗୋଟିଏ ଶିଶୁ ପ୍ରାଣରେ ଯେଉଁଭଳି ଆବେଗ ଓ ମାନବିକତା ଭରିଦେବ, ତାହା କୌଣସି ବିଦେଶୀ ଭାଷାର ଗପରୁ ମିଳିବ ନାହିଁ ବୋଲି ବୋଉ ଜାଣିଥିଲା। ସକାଳ ଜଳଖିଆରେ ପିଲାମାନଙ୍କୁ ବିସ୍କୁଟ, ମ୍ୟାଗି ଅଥବା ସେମିତି କିଛି ଫାଷ୍ଟଫୁଡ୍ ଦେଉଥିବା ଆଜିର ମମିମାନେ ଜାଣିବା ଦରକାର, ବୋଉ ହାତର ସରୁ ଚକୁଳି, ମଣ୍ଡା ପିଠା, ପାଣି ଗଇଁଠା, ଚୁଡ଼ା ଉପମା, ମୁଢ଼ି ନଡ଼ିଆରେ ରହିଥିଲା ପିଲାର ସ୍ୱାସ୍ଥ୍ୟ ଚିନ୍ତା। ବୋଉକୁ ଭୁଲିବାକୁ ଚେଷ୍ଟା କରି ଆଜି ଆମେ ହତଲକ୍ଷ୍ମା ହୋଇ ଚାଲିଛୁ। ତେଣୁ ବୋଉ ଆଡ଼କୁ ଥରେ ଫେରି ଚାହଁନା। ଶ୍ରୋତାବନ୍ଧୁ, ଆସନ୍ତୁ ଶୁଣିବା ବୋଉ ଉପରେ ଏକ ସ୍ୱତନ୍ତ୍ର ଆଲେଖ୍ୟ, ବୋଉ ଆଡ଼କୁ ଥରେ ଫେରି ଚାହଁନା। ରଚନା ହରିହର ତ୍ରିପାଠୀ। ଏବେ ହେଉଛି ଫେରିବାର ବେଳ। ଯେମିତି ଦୂର ପର୍ବତ ସୁନ୍ଦର ଭାବି ଆମେ ଧାଇଁ ଧାଇଁ ପାହାଡ଼ ପାଖରେ ପହଞ୍ଚି ଦେଖୁ ରୁକ୍ଷ କର୍କଶ ଆବଡ଼ା ଖାବଡ଼ା ପଥର ଓ କଣ୍ଟା ଝାଟିରେ ପରିପୂର୍ଣ୍ଣ ପାହାଡ଼ର ସ୍ୱରୂପ, ଠିକ୍ ସେମିତି ପ୍ରଗତିର ଶୀର୍ଷ ସୋପାନରେ ପହଞ୍ଚି ମଣିଷ ସମାଜ ଏବେ ଜାଣିପାରୁଛି ପଛରେ ଛାଡ଼ି ଆସିଥିବା ସବୁକିଛି ସୁନ୍ଦର। ମଣିଷକୁ ସବୁବେଳେ ପର ଜିନିଷ ଭଲ ଲାଗେ। ଏ ପ୍ରକୃତିଟି ବିଶ୍ୱରେ ଆଉ କେଉଁ ଜାତିର ଲୋକଙ୍କର ଥାଉ ବା ନଥାଉ, ଆମ ଓଡ଼ିଆମାନଙ୍କର ବେଶ ରହିଛି। ସେଇଥିପାଇଁ ଆମେ ସବୁବେଳେ ଅନ୍ୟର ସଭ୍ୟତା, ସଂସ୍କୃତି, ଜୀବନଶୈଳୀକୁ ଆପଣାଇବାକୁ ବ୍ୟଗ୍ର ହୋଇ ପଡ଼ିଥାଉ। ଆମର ଏହି ବ୍ୟଗ୍ରତା ଆମ ପାଖରୁ ଦୂରେଇ ନେଇଛି ଅନେକ କିଛି। ଗାଁର ସବୁଜିମା, ନଦୀର ସ୍ୱଚ୍ଛତା, ଆକାଶର ନୀଳିମା ଭଳି ପ୍ରକୃତିର ବଡ଼ ବଡ଼ ବୈଚିତ୍ର୍ୟ ସହିତ ଦୈନନ୍ଦିନ ଜୀବନରେ ଆମେ ବ୍ୟବହାର କରୁଥିବା ଅନେକ ଜିନିଷ, ଖାଉଥିବା ଅନେକ ଖାଦ୍ୟ, ଆଉ ଜିଉଁଥିବା ଜୀବନ, ତା ସାଥିରେ ଆମର ଆବେଗ, ଆମର ଭଲ ପାଇବା, ପରିବାର ବୋଧ, ସର୍ବୋପରି ଓଡ଼ିଆର ନିଜସ୍ୱ ପରିଚୟ ବୋଉ। ଏ ସଂସାରରେ ଯଦି କେବେ କେଉଁଠି କିଏ ତାର ମାଆକୁ ବୋଉ ବୋଲି ଡାକିବାର ଶୁଣାଯାଏ, ସେତେବେଳେ ଯେ କେହି ଆଖି ବନ୍ଦ କରି କହିଦେବ ଲୋକଟି ଓଡ଼ିଆ। ମଣିଷର ଏହାଠାରୁ ବଳି ବଡ଼ ପରିଚୟ ପତ୍ର ଆଉ କିଛି ଅଛି କି? ମାତ୍ର ଦୁର୍ଭାଗ୍ୟ, ଗାଁ ଛାଡ଼ି ସହରୀ ଜୀବନକୁ ଆପଣାଇବା କିମ୍ବା ଦେଶ ଛାଡ଼ି ବିଦେଶକୁ ଯିବାର ଲୋଭର ବଶବର୍ତ୍ତୀ ହୋଇ ଆମେ ବୋଉକୁ ସବୁବେଳେ ଗାଁରେ ଛାଡ଼ି ଦେଇ ଆସିଛୁ। ଏମିତିକି ବୋଉ ଡାକଟିକୁ ବି ଆମ ସହ ଆଗକୁ ନେବାରେ କାର୍ପଣ୍ୟ ଦେଖାଇଛୁ। ଆମର ପିଲାମାନେ ଏବେ ବୋଉର ପିଲା ନୁହନ୍ତି, ବରଂ ମାମା, ମମି, ମମ୍ ବା ମାର ପିଲା। ତେବେ ମା ସବୁ ରୂପରେ, ସବୁ ଡାକରେ, ସବୁ ଭାବନାରେ ସୁନ୍ଦର। ମମି, ମା, ମମ୍ ଯାହା ବି ଡାକ, ଜନନୀର ମମତା କେବେ ଉଣା ହୋଇପାରେ ନା। ସେଇଥିଲାଗି ତ ବୋଧହୁଏ କୁହାଯାଏ, କୁପୁତ୍ର ଜାୟତେ କୁମାତା କ୍ୱଚିଦପି ନଭପତି। ମାତ୍ର ବୋଉ ଡାକରେ ଭରି ରହିଥିବା ଶୀତଳ ସ୍ପର୍ଶ କାହିଁକି କେଜାଣି ଅନ୍ୟ ଡାକରେ ମିଳେ ନା। ଏ ଡାକ ଯିଏ ଡାକିଥିବ, ଆଉ ଏ ଡାକ ଯେଉଁ ମା ଶୁଣିଥିବ, ସେ ହିଁ କେବଳ ଏକଥା ଅନୁଭବ କରିପାରିବ। ଓଡ଼ିଆ ଘରର ନିଜସ୍ୱ ସ୍ୱର ହେଉଛି ବୋଉ ଡାକ। ବୋଉ ଡାକ ସହିତ ବୋଉକୁ ବଞ୍ଚାଇ ରଖିବା ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଆହ୍ୱାନ। କାରଣ ମାଆକୁ ଯେଉଁ ନାମରେ ଯିଏ ବି ଡାକୁ, ବୋଉର ଜୀବନ ଆଦର୍ଶ ଆଜିର ମାଆମାନଙ୍କ ଭିତରେ ବଞ୍ଚି ରହିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆଜିର ଶିଶୁ ପିଲାଟି ଦିନରୁ ଅନାଥ କହିଲେ ଠିକ୍ ହେବ। କାରଣ ବାପା ମା ଥାଇ ବି ନଥାଇଲା ପରି ଆଣ୍ଠେଇବା ବା ଗୁରୁଣ୍ଡିବା ବେଳେ କର୍ମଜୀବୀ ମାଆଟିଏ ତାକୁ ପିଲାମାନଙ୍କର ଯତ୍ନ ନେବା ଲାଗି ରହିଥିବା କ୍ରେଚ୍ରେ ଛାଡ଼ିଦେଇ କାମକୁ ଚାଲିଯାଉଛି। ଏମିତିକି ଛୁଆର ଯତ୍ନ ନିଜେ ନ ନେଇ ଆଜିକାଲିର ମା ଘରେ ଆୟାଟି ରଖୁଛି। ନିଜର ସୌନ୍ଦର୍ଯ୍ୟ ହାନି ଭୟରେ ପିଲାକୁ ଅଧିକ ଦିନ ମାତୃସ୍ତନ୍ୟ ପାନ କରିବାକୁ ଦେଉନାହିଁ।
ଏସବୁ ଗୋଟେ ବୋଉ କେବେ ବି କରିପାରିବ ନାହିଁ। ବୋଉ ଡାକ ଶୁଣିବା ପରେ ସେ ଯେତେ ଆଧୁନିକା ନାରୀଟିଏ ହେଉଥାଉ ପଛକେ ତା ଭିତରେ ବୋଉପଣିଆ ଜାଗି ଉଠିବ। ଶିଶୁକୁ ମଣିଷ କରିବାରେ ବୋଉର ତ୍ୟାଗ, ବୋଉର ସମର୍ପଣ ଭାବ ଆଉ ବୋଉର ବୁଦ୍ଧିମତା ସଂସାରରେ ବୋଧହୁଏ ଆଉ କେଉଁଠି ବି ମିଳିବ ନାହିଁ। ସବୁ ବୋଉ ଯେ ଅପାଠୁଆ ଅଶିକ୍ଷିତ ଏହା ତ କଦାପି ନୁହେଁ। ଆଜିର ନାରୀମାନେ ଯେଉଁମାନେ ନିଜେ ନିଜେ ମା ମମ୍ ଭୂମିକାରେ ଅବତୀର୍ଣ୍ଣା ସେମାନେ ଜାଣିବା ଉଚିତ ଅନେକ ବୋଉ ବି ଜାଣିଥିଲେ ଇଂରାଜୀ ଭାଷା, ଇଂରାଜୀ ଶବ୍ଦ ଆଉ ଇଂରାଜୀ ଗୀତ। ହେଲେ ଟ୍ୱିଙ୍କିଲ୍ ଟ୍ୱିଙ୍କିଲ୍ ଲିଟିଲ୍ ଷ୍ଟାର ଠାରୁ ଆ ଜହ୍ନ ମାମୁଁ ଶରଦ ଶଶୀରେ ରହିଥିବା ମାଧୁର୍ଯ୍ୟକୁ ବୋଉ ଚିହ୍ନିଥିଲା। ବଉଳା ଗାଈ ଓ ବାଘ ଗପ ଗୋଟିଏ ଶିଶୁ ପ୍ରାଣରେ ଯେଉଁଭଳି ଆବେଗ ଓ ମାନବିକତା ଭରିଦେବ ତାହା କୌଣସି ବିଦେଶୀ ଭାଷାର ଗପରୁ ମିଳେ ନାହିଁ ବୋଲି ବୋଉ ଜାଣିଥିଲା। ସକାଳ ଜଳଖିଆରେ ପିଲାମାନଙ୍କୁ ବିସ୍କୁଟ, ମ୍ୟାଗି ଅଥବା ସେମିତି କିଛି ଫାଷ୍ଟ ଫୁଡ୍ ଦେଉଥିବା ଆଜିର ନାରୀମାନେ ଜାଣିବା ଦରକାର ବୋଉ ହାତର ସରୁ ଚକୁଳି, ମଣ୍ଡା ପିଠା, ପାଣି ଗଇଁଠା, ଚୁଡ଼ା ଉପମା, ମୁଢ଼ି ନଡ଼ିଆରେ ରହିଥିଲା ପିଲାର ସ୍ୱାସ୍ଥ୍ୟ ଚିନ୍ତା। ଆଜିର ନାରୀ ବୋଉ ହୋଇଗଲେ ବୋଧହୁଏ ଏ ଦୁନିଆର ଅନେକ ସମସ୍ୟାର ସମାଧାନ ହୋଇଯିବ। ବୋଉ ହାତ ରନ୍ଧାରେ ପରିବାରର ସ୍ୱାସ୍ଥ୍ୟ ନିହିତ ରହୁଥିଲା। 100 ବା 200 ଗ୍ରାମ ତେଲରେ ବୋଉ କେମିତି 15 ଦିନ ଚଳାଇ ନେଉଥିଲା ତା ଏବେ ବି ରହସ୍ୟ। ଆଜି ଗୋଟିଏ ସାଧାରଣ ପରିବାରରେ ମାସକୁ 5 ଲିଟର ଖାଇବା ତେଲରୁ କମ୍ ଲାଗୁନି। ବୋଉର ରୋଷେଇରେ ମସଲା କହିଲେ ଜିରା ଓ ଫୁଟଣ। ଆଜିକାଲି ମସଲା ଗୁଣ୍ଡର ବ୍ୟବହାର ବୋଉ ଜାଣିନଥିଲା। ନିଜେ ହାତରେ କାଟି ବାଟି ରାନ୍ଧୁଥିଲା ବୋଉ। ସେସବୁ ଖାଦ୍ୟର ସ୍ୱାଦ ଥିଲା ନିଆରା ଓ ଖାଇଲେ ରୋଗର ଭୟ ନଥିଲା। ବୋଉର ରୋଷେଇକୁ ଭୁଲିଯିବା ହେଉଛି ଆଜିକାଲି ଦେଖାଯାଉଥିବା ଅନେକ ଭୟାନକ ରୋଗର କାରଣ। ବୋଉ ଥିଲା ପରିବାର ଭିତରେ ଏକତାର ସୂତ୍ର। ମୁଁ, ମୋ ସ୍ୱାମୀ ଓ ମୋ ପିଲାର ଭାବନା ବୋଉ ଭିତରେ ନଥିଲା। ଯୌଥ ପରିବାରକୁ କେମିତି ଏକତା ସୂତ୍ରରେ ବାନ୍ଧି ହେବ ସେ କଳା କେବଳ ବୋଉ ପାଖରେ ହିଁ ଥିଲା। ଯାହାଫଳରେ ଶିଶୁଟିଏ ପାଉଥିଲା ଜେଜେବାପା ଜେଜେମାଙ୍କ ସାନ୍ନିଧ୍ୟ, ବଡ଼ ବାପା ବଡ଼ ବୋଉ କକା ଖୁଡ଼ୀଙ୍କ ସ୍ନେହ। ତାର ଜୀବନ ପରିପୂର୍ଣ୍ଣ ଭାବେ ଗଢ଼ି ଉଠୁଥିଲା। ବୋଉ ଯେତେ ଶିକ୍ଷିତ ହେଲେ ବି ଓଡ଼ିଆ ଘରର ଢଗଢମାଳିକୁ ବୋଉ ଜମା ଭୁଲି ନଥିଲା। ଭାଷା, ସାହିତ୍ୟ, ସଂସ୍କୃତିକୁ ବଞ୍ଚାଇ ରଖିବା ଲାଗି ବୋଉର ଅବଦାନକୁ ଭୁଲି ହେବନି। କଥାକେ ଇଂରାଜୀ ଶବ୍ଦ କହୁଥିବା ଆଜିର ମା ମାନେ ବୋଉର କଥା କହିବାର ଢଙ୍ଗ ଆପଣାଇଲେ ଭାଷା ସୁରକ୍ଷା ଲାଗି ଏତେ ଆନ୍ଦୋଳନର ଆବଶ୍ୟକତା ପଡ଼ନ୍ତା ନାହିଁ କି ଇଂରାଜୀ ମାଧ୍ୟମରେ ପାଠ ପଢ଼ୁଥିବା ପିଲାମାନେ ଓଡ଼ିଆ ଭାଷାଠାରୁ ଦୂରକୁ ଯାଆନ୍ତେ ନାହିଁ। ବୋଉର ପଖାଳ କଂସାର ବାସ୍ନା ଏବେ ବି ଅନେକଙ୍କ ସ୍ମୃତିରେ ଜୀବନ୍ତ ହୋଇ ରହିଥିବ। ଆଜି ପଖାଳକୁ ନେଇ ବିଶେଷଜ୍ଞମାନେ ଗବେଷଣା କରି ମତ ଦେଲେଣି ପଖାଳ କୁଆଡ଼େ ସ୍ୱାସ୍ଥ୍ୟ ପକ୍ଷରେ ହିତକର। ସେଥିଲାଗି ରାଜ୍ୟର ପଞ୍ଚତାରକା ହୋଟେଲରେ ବି ପଖାଳ ମିଳିଲାଣି। ମାତ୍ର ବୋଉ ହାତର ପଖାଳ, ବଡ଼ିଚୁରା, ବାଇଗଣ ଭର୍ତ୍ତା, ଆମ୍ବ ଚଟଣି, ଚୁନା ମାଛ ଭଜାର ସ୍ୱାଦ କୌଣସି ହୋଟେଲରୁ କେବେ ବି ମିଳିବ ନାହିଁ। ବହି ଦେଖି ରୋଷେଇବାସ କରୁଥିବା ମମିମାନେ ବୋଉ ହାତର ଏ ରାନ୍ଧଣାକୁ ବଞ୍ଚାଇ ରଖିବା ଦରକାର। ବୋଉ ଯୋଗ ଜାଣିନଥିଲା କି ସ୍ୱାସ୍ଥ୍ୟ ରକ୍ଷାର ବହି କେବେ ପଢ଼ିନଥିଲା। ହେଲେ ତାର କାମ କରିବାର ଢଙ୍ଗ, ଘର କାମର ନିପୁଣତା ଭିତରେ ସ୍ୱାସ୍ଥ୍ୟ ରକ୍ଷା ଆପଣା ଛାଏଁ ହେଉଥିଲା। ଯୋଗ ଗୁରୁମାନେ ଏବେ କାଟିବା, ବାଟିବା, ଘର ଓଳେଇବାର କୃତ୍ରିମ ଅଙ୍ଗଭଙ୍ଗୀ କରି ପାର୍କରେ ମହିଳାମାନଙ୍କୁ ବ୍ୟାୟାମ କରିବା ଶିଖାଉଛନ୍ତି। ହେଲେ ବୋଉ ଏସବୁ ସତସତିକା କରୁଥିଲା ଓ ନିଜର ସ୍ୱାସ୍ଥ୍ୟ ରକ୍ଷା ସହିତ ପରିବାରର ସମସ୍ତ ସଦସ୍ୟମାନଙ୍କର ଯତ୍ନ ନେବାରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରିଦେଉଥିଲା। ବୋଉ କେବଳ ଘର କାମରେ ସୀମାବଦ୍ଧ ନଥିଲା। ଆଜିର ଆଧୁନିକା ଗୃହିଣୀ ପରି ସେ ପରିବାରର ସଙ୍କଟ ସମୟରେ ଆଗକୁ ବାହାରି ପଡ଼ୁଥିଲା। ନିଜର ଆବଶ୍ୟକତା ସ୍ୱଳ୍ପ ଥିବାରୁ ସେ ସବୁ ସମୟରେ ସବୁ ପରିସ୍ଥିତିରେ ସାମ୍ନା କରିପାରୁଥିଲା ଓ ପରିବାର ଲାଗି ସବୁବେଳେ ଗୋଟିଏ ଢାଲ ହୋଇ ରହୁଥିଲା। ବୋଉ କେବଳ ଡାକ ନୁହେଁ କି ଜଣେ ବ୍ୟକ୍ତି ନୁହେଁ, ବୋଉ ହେଉଛି ଆମ ଜୀବନ। ବୋଉ ହିଁ ଆମ ପ୍ରଗତିର ଉପଯୁକ୍ତ ପଥ ପ୍ରଦର୍ଶକ। ବୋଉ ଆମ ଘରର ଲକ୍ଷ୍ମୀ, ଆମ ପିଲାମାନଙ୍କ ଲାଗି ସରସ୍ୱତୀ, ଆଉ ବୋଉ ପୁଣି ଆମ ପରିବାରର ରକ୍ଷାକର୍ତ୍ରୀ। ବୋଉକୁ ଭୁଲିବାରୁ
ଆମେ ଆଜି ହତଲକ୍ଷମା ହୋଇ ଚାଲୁଛୁ। ତେଣୁ ବୋଉ ଆଡ଼କୁ ଥରେ ଫେରି ଚାହୁଁନା। ଶ୍ରୋତା ବନ୍ଧୁ, ଏହି ଆଲେଖ୍ୟଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲୁ, ନମସ୍କାର।